ଓଡ଼ିଶା ସରକାର ଶିକ୍ଷକମାନଙ୍କ ଦରମା ବୃଦ୍ଧି ଏବଂ ଚାକିରି ସର୍ତ୍ତାବଳୀରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ବିଶେଷକରି ଜୁନିୟର ଶିକ୍ଷକମାନଙ୍କ ନିୟମିତକରଣ ଏବଂ ପେ ମ୍ୟାଟ୍ରିକ୍ସରେ ସଂଶୋଧନ ପାଇଁ ନିଆଯାଇଥିବା ନିଷ୍ପତ୍ତି ଶିକ୍ଷକ ସମାଜ ପାଇଁ ଏକ ବଡ଼ ଖୁସି ଖବର। ଜୁନିୟର ଶିକ୍ଷକ, ସ୍କିମାଟିକ୍ ମାନଙ୍କ ନିୟମିତକରଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାୟ 13,000ରୁ ଅଧିକ ସ୍କିମାଟିକ୍ ଜୁନିୟର ଶିକ୍ଷକଙ୍କୁ ନିୟମିତ କରିବାକୁ ଘୋଷଣା କରିଛନ୍ତି। ପିଛିଲା ପ୍ରଭାବ: ଏହି ଶିକ୍ଷକମାନେ ଚାକିରିରେ ଯୋଗଦେବା ଦିନଠାରୁ ନିୟମିତ କର୍ମଚାରୀ ଭାବେ ଗଣ୍ୟ ହେବେ। ପୂର୍ଣ୍ଣ ଦରମା: 1 ଜାନୁଆରୀ 2026ରୁ ସେମାନଙ୍କୁ ସମ୍ପୂର୍ଣ୍ଣ ନିୟମିତ ଦରମା ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ପ୍ରଦାନ କରାଯାଉଛି। ପେ କମିଶନ ଓ ନୂତନ ପେ ମ୍ୟାଟ୍ରିକ୍ସ ପ୍ରସ୍ତାବିତ। କେନ୍ଦ୍ରୀୟ ପେ କମିଶନର ଅପଡେଟ୍ ଅନୁଯାୟୀ ରାଜ୍ୟରେ ଶିକ୍ଷକମାନଙ୍କ ଦରମା ଢାଞ୍ଚାରେ ନିମ୍ନଲିଖିତ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟର: ଏହା 2.28ରୁ 3.83 ମଧ୍ୟରେ ରହିପାରେ, ଯାହାଫଳରେ ମୂଳ ଦରମାରେ 20ରୁ 50 ବୃଦ୍ଧି ହୋଇପାରେ। ମହଙ୍ଗା ଭତ୍ତା, ଡିଏ: ଜାନୁଆରୀ 2026ରୁ ଡିଏ ପ୍ରାୟ 60କୁ ବୃଦ୍ଧି ପାଇଛି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ଗ୍ରେଡ୍ ପେ। ଗ୍ରେଡ୍ ପେ: ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ 4200 ଟଙ୍କା ଗ୍ରେଡ୍ ପେ ଦାବି ଉପରେ ସରକାର ସକାରାତ୍ମକ ବିଚାର କରୁଥିବା ସୂଚନା ମିଳିଛି। ଭତ୍ତା: ଆଦିବାସୀ ବହୁଳ ଅଞ୍ଚଳରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଟ୍ରାଇବାଲ ଆଲାୱେନ୍ସ 15 ବିନା 25 ମିଳୁଛି। ଏଚ୍ଆର୍ଏ: ବଡ଼ ସହର ଏକ୍ସ କ୍ୟାଟେଗୋରୀମାନଙ୍କ ପାଇଁ ଘରଭଡ଼ା ଭତ୍ତା ପ୍ରାୟ 40 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଟିପ୍ପଣୀ: ସରକାରୀ ବିଜ୍ଞପ୍ତି ଏବଂ ପଦବୀର ସ୍ଥିତି ଅନୁଯାୟୀ ଏହି ତଥ୍ୟରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଅଧିକ ନିଶ୍ଚିତତା ପାଇଁ ଓଡ଼ିଶା ଗେଜେଟ୍ କିମ୍ବା ଅର୍ଥ ବିଭାଗର ୱେବସାଇଟ୍ ଯାଞ୍ଚ କରିବା ଉଚିତ।